ଆଜି ଶୁଣିବା ବ୍ୟାସକବି ଫକୀରମୋହନ ସେନାପତିଙ୍କ ବହୁଚର୍ଚ୍ଚିତ ଗଳ୍ପ ଧୂଳିଆ ବାବା। ଦେ ଗାଁର ହନୁମାନଜୀ ପ୍ରତ୍ୟକ୍ଷ ଦେବତା। ସେ ତ କିଛି ଆଜିକାଲିକା କଳିଯୁଗର ଦେବତା ନୁହନ୍ତି, ସତ୍ୟ ଯୁଗରୁ ବିରାଜୁଛନ୍ତି। ମହନ୍ତ ମହାରାଜାଙ୍କ ନାମ ହନୁମାନ ଦାସ, ତାଙ୍କର ବି ମହିମା ସେହିପରି। ବଡ଼ ବଚନସିଦ୍ଧ ପୁରୁଷ ଥିଲେ, ଯାହାକୁ ଯାହା ଆଜ୍ଞା କରୁଥିଲେ ତୁରନ୍ତ ଫଳି ଯାଉଥିଲା। ତାଙ୍କ ମହିମା କଥା ପୃଥିବୀ ଯାକ ଜାରି। ନାଗପୁର ମରହଟ୍ଟା ଫୌଜଦାର ସବୁ କଥା ଶୁଣିପାରି ତାଙ୍କୁ ଦର୍ଶନ କରିବାକୁ ଆଇଲା। ସକାଳ ଓଳିଆ ମହନ୍ତ ମହାରାଜ ଗୋଟାଏ କାନ୍ଥଡ଼ା ଉପରେ ବସି ଗଞ୍ଜେଇ ଟିପୁଥିଲେ। ଦୂରରୁ ଅନାଇଦେଲେ ଯେ ଗୋଟାଏ ଖୁବ୍ ବଡ଼ ଦନ୍ତା ହାତୀ ଉପରେ ଅମାରି କଷା, ତା ଉପରେ ପାଟ ଛତା ଉଡ଼ୁଛି। ଫୌଜଦାର ତା ଉପରେ ବସିକରି ଆସୁଛି। ମହନ୍ତ ମହାରାଜ ଖାଲି ଏତିକି କହିଲେ, ହଁ ଚେଲ ବାବା କାନ୍ଥଡ଼ା ଚେଲ, ଆଉ କଣ କାନ୍ଥଡ଼ା ରହିପାରେ। ଚାଲିଲା, ତେଣୁ ଆସୁଛି ହାତୀ ଏଣୁ ଯାଉଛି କାନ୍ଥଡ଼ା। ଅଧା ବାଟରେ ଭେଟାଭେଟି, ଫୌଜଦାର ଯେମିତି ଅନାଇ ଦେଇଛି ଆଉ କଣ ହାତୀରେ ବସିପାରେ। ଖପ୍ କିରି ହାତୀରୁ ଡେଇଁ ପଡ଼ି ଲମ୍ ଲମ୍ ଗୋଡ଼ତଳେ ପଡ଼ିଗଲା। ମହନ୍ତ ମହାରାଜ କଲ୍ୟାଣ କଲେ, ଜିତେ ରହୋ ଜିତେ ରହୋ ବଚ୍ଚା, ଉଠ ଉଠ। ଫୌଜଦାର ଯେମିତି ଉଠିଛି ସାଙ୍ଗେ ସାଙ୍ଗେ ତମ୍ବା ପାଟିଆରେ ବାରବାଟି ଜମି ଅକରା ସନନ୍ଦ କରିଦେଲା। ଏଇ ମହନ୍ତ ଗାଦିରେ ବସିଥିଲେ ବାରଶହ ବାର ବରଷ ବାର ମାସ ବାର ଦିନ। ସେ ତ ଥିଲେ ଇଚ୍ଛାମୟ ପୁରୁଷ, ଆଉ ପୃଥିବୀରେ ରହିବାକୁ ମନ ବଳିଲା ନାହିଁ। ଅଯୋଧ୍ୟାକୁ ଖବର ଗଲା, ହନୁମାନ ଗାଦିରୁ ଜଣେ ଚେଲା ଆସିଲେ, ୟାଙ୍କ ହାତରେ ଗାଦି ଦେଇ ସ୍ୱର୍ଗକୁ ଚାଲିଗଲେ। ଏ ଚେଲାଙ୍କ ନାମ ମର୍କଟ ଦାସ ମହନ୍ତ ମହାରାଜ। ଗାଦିର ମହିମା ଏ ମହନ୍ତ ବି ସେହିପରି। ୟାଙ୍କ ସମୟରେ ପଡ଼ିଲା ଫିରିଙ୍ଗ ଅମଳ ଜାରି। କଟକ ସାହେବ କହିଲା, କ୍ୟା ହିନ୍ଦୁ ଫକୀରଟା ଖଜଣା ନ ଦେଇ କେଉଁ ଏତେ ଗୁଡ଼ାଏ ଜମି ମାହାଳିଆ ଖାଏଗା, ବୋଲା ଉସ୍କୋ ହମ୍ ଦେଖେଙ୍ଗା। ପରୱାନା ପାଇ ମହନ୍ତ ଘୋଡ଼ାରେ ଚଢ଼ି ବାହାରିଲେ। ଆଗରେ ବାନା ବୈରଖ ଉଡୁଛି, ହରିବୋଲ ପଡ଼ୁଛି, କୀର୍ତ୍ତନ ଲାଗିଛି, ଯାଇ ବିଜେ ହୋଇଗଲେ ମହାନଦୀ କୂଳରେ। ଭଦୁଅ ମାସିଆ ଦିନ, ମହାନଦୀ ଏକୁଳ ସେକୁଳ ଖାଉଛି, ବର୍ଷା ତୋଫାନ ବୋଲେ ମୁହିଁ ନାଉରି କହିଲା ନା ଫିଟାଇବ ନାହିଁ। ପାରି ହେଉଛନ୍ତି କେମିତି? ମହନ୍ତ ମହାରାଜ ଆଜ୍ଞା କଲେ, ପରବାଏ ନାହିଁ, କାଖରେ ଯେ ବାଘ ଚାଲ ଥିଲା ପାଣିରେ ପାରିଦେଲେ, ଆପେ ବିଜେ ହୋଇଗଲେ। ଅଧିକାରୀ ଟହଲିଆ ସୁଆର ଚଳିବା ଭଳିଆ ଲୋକଙ୍କୁ ସବୁ ପାଖରେ ବସେଇ ନେଲେ। ଜଣେ ଛତିଆ ମହନ୍ତଙ୍କ ମୁଣ୍ଡ ଉପରେ ପାଟ ଛତି ଟେକି ଧରିଥାଏ, ଦୁଇ ଜଣ ବାହିଆ ଛାଲ ବାହି ଯାଉଥାନ୍ତି। ଏଣେ ମହାନଦୀ ଆରକୂଳରେ ସାହେବ ରାଉଟି ପକାଇ ବସିଥିଲା, ଦୂରବୀନରେ ଚାହିଁଦେଲା, ପାଖ ଲୋକଙ୍କୁ ପଚାରିଲା, ଏ କ୍ୟା? ଲୋକେ କହିଲେ ହିନ୍ଦୁ ଫକୀର ବିଜେ ହୋଇ ଆସୁଛନ୍ତି। ସାହେବ କଣ ଆଉ ଚୌକିରେ ବସିବ, ନଈକୂଳକୁ ଧାଇଁଲା, ମୁଣ୍ଡରୁ ଟୋପି ତଳେ ରଖି ତିନି ସଲାମ କଲା, କହିଲା ଯାଅ ଫକୀର ତୁମରା ଜମିନ ବାହଲ। ଏ ମହନ୍ତ ମହାରାଜ ଦେଢ଼ ହଜାର ବର୍ଷ ଗାଦିରେ ବସିଥିଲେ। ତାଙ୍କ ଉତ୍ତାରେ ଗାଦିରେ ବସିଲେ ଜମ୍ବୁବାନ ମହନ୍ତ ମହାରାଜ। ମନ୍ଦିର ପଛପଟରେ ଯେଉଁ ଦି ଫାଙ୍କୁଡ଼ିଆ ବୁଢ଼ା ସାହାଡ଼ା ଗଛ ଦେଖୁଛ, ଏଇଟା କଣ ଜାଣିଛ? ମହନ୍ତ ଦିନେ ସାହାଡ଼ା ଦାନ୍ତ କାଠିରେ ଦାନ୍ତ ଘଷୁଥିଲେ, କାଠି ଖଣ୍ଡ ଦାନ୍ତରେ ଚିରି ଜିଭ ଛେଲି ପକାଇ ଦୁଇ ଖଣ୍ଡ କାଠି ଯୋଡ଼ି ମାଟିରେ ପୋତିଦେଲେ। ତା ଉପରେ ଯେମିତି ଟୋପାଏ ପାଣି ପକାଇ ଯାଇଛନ୍ତି ସେମିତି ଗଜେଇଗଲା, ଏଇଟା ହେଉଛି ସେଇ ଗଛ। ବର୍ତ୍ତମାନ ମହନ୍ତଙ୍କର ନାମ ବାନ୍ଦର ଦାସ ମହନ୍ତ ମହାରାଜ। ଏପରି ପୁରୁଷ କାହିଁ ଦେଖା ନାହିଁ, ନଥିବ ବି। ପଞ୍ଚହତା ମର୍ଦ, ଗାଲ ଓଠ ଛାତିରେ ଲାଗିଯାଇଛି, ବେକ ଦିଶେ ନାହିଁ, ବାହୁ ଆଉ ଲୋକଙ୍କ ଜଙ୍ଘ ପରି, ମୋଟା ପେଟଟି ଗୋଟାଏ ଦଶ ନଉତିଆ ଘୁମ। ଅଜଣା ଲୋକ ଦେଖି କହିବେ ମହନ୍ତ ଲଙ୍ଗଳା, ନାଇଁ ନାଇଁ ଚାଖଣ୍ଡେ ଚଉଡ଼ା ଦେଢ଼ ହାତ ଲମ୍ବ ଖଣ୍ଡେ କନା କୌପିନୀ ମାରିଥାନ୍ତି, ଜଙ୍ଘକୁ ଜଙ୍ଘ ଲାଗିଯାଇଛି, ପେଟଟି ଝୁଲି ପଡ଼ିଛି, କୌପିନୀ ଦିଶେ ନାହିଁ। ଏ ମହନ୍ତଙ୍କର ମହିମା ବି ଅପାର, ମନ୍ଦିରରେ ଏତେ ଖଟ ପଲଙ୍କ କୋଉଥିରେ ବି ଶୋଇବେ ନାହିଁ, ସବୁବେଳେ ଧୂଳିରେ ଗଡ଼ୁଥାନ୍ତି, ଦେହଯାକ ଧୂଳି ଦୋଷର, ସ୍ନାନ କେବେ କରନ୍ତି ନାହିଁ, ପାଣି ଛୁଅନ୍ତି ନାହିଁ। ଏଇଥିପାଇଁ ଲୋକମାନେ ମହନ୍ତ ମହାରାଜାଙ୍କୁ ଧୂଳିଆ ବାବା ବୋଲି ଡାକନ୍ତି। ମନ୍ଦିରରେ ଏତେ ଧନ ଦୌଲତ, ଏତେ ପିଠା ଖଜା କିଛି ଛୁଇଁବେ ନାହିଁ, ଦଶ ସେର ନିରୁତା ଦୁଧ ଆଉଟି ଆଉଟି କରି ପାଞ୍ଚ ସେର ରହିବ, ଅଳତା ଫଡ଼ା ପରି ଉପରେ ସର ପଡ଼ିବ, ଦ୍ୱିପହର ଧୂପରେ ଠାକୁରଙ୍କ କତିରେ ଭୋଗ ଲାଗେ, ମହନ୍ତ ମହାରାଜ ସେତିକି ସେବା କରନ୍ତି, ଆଉ ତୋଳାଏ ଆପୁ
ପାଏ ଗଞ୍ଜେଇ ଖଞ୍ଜା। ଦିନ ରାତି ଗଞ୍ଜେଇ ଚିଲମ ହାତରୁ ଛୁଟଣ ନଥାଏ। ଆଖି ଯୋଡ଼ିକ ସାନ ସାନ ସିନ୍ଦୁର ବିନ୍ଦୁ ପରି ଲାଲ, ସବୁବେଳେ ମିଞ୍ଜି ମିଞ୍ଜି କରି ଚାହାନ୍ତି। ତାଙ୍କ ଗଞ୍ଜେଇ ଚିଲମଟା ହାତେ ଲମ୍ବ। 10-15 ଜଣ ଭଗତ ଚେଲା ସବୁବେଳେ ବେଢିକି ବସିଥାନ୍ତି। ଗଞ୍ଜେଇ ଟିପା କାମ 5-6 ଜଣଙ୍କ ହାତରେ ଲାଗିଥାଏ। ମନ୍ଦିରରୁ ପ୍ରସାଦ ସେବା କରି ସବୁବେଳେ ଏମାନେ ପାଖରେ ହାଜର। ଆଗ ଆଗ ମହନ୍ତ ମହାରାଜାଙ୍କ ମହିମା କଥା ଦେଶ ଲୋକଙ୍କୁ ଜଣା, ପୁଣି ସେସବୁ କଥା ଭୁଜପତ୍ରରେ ଦେବନାଗର ଅକ୍ଷରରେ ରକ୍ତ ଚନ୍ଦନରେ ଲେଖା ହୋଇ ଦେଉଙ୍କର ସିଂହାସନ ତଳେ ଅଛି। ଏ ଧୂଳିଆ ବାବା ସେସବୁ ପଢ଼ି ଆସି ବିଶ୍ୱାସୀ ଭକ୍ତମାନଙ୍କ ପାଖରେ ଗୋପନରେ କହନ୍ତି। କେହି କେହି ଅବିଶ୍ୱାସୀ ଭକ୍ତ ଲୋକଙ୍କ ପାଖରେ ପ୍ରକାଶ କରିପକାଏ। ଧୂଳିଆ ବାବା ସବୁଦିନେ ଚେଲାମାନଙ୍କ ଆଗରେ କହନ୍ତି, ଏଇ ପୁରୀରେ ଯେ ଜଗନ୍ନାଥଙ୍କର ଦେଉଳ ଦେଖୁଛ, ତିଆରି ହେଲା ବାଦ ପ୍ରତିଷ୍ଠାକୁ ଅଯୋଧ୍ୟାରୁ 8,000 ମୂର୍ତ୍ତି ସାଧୁ ମହନ୍ତ ଭୋଜି ଖାଇବାକୁ ଆସିଥିଲେ, ଏ ବି ସେମାନଙ୍କ ମଧ୍ୟରେ ଆସିଥିଲେ। ଚେଲାମାନଙ୍କର ଭକ୍ତି ଏଡ଼ି ନ ପାରି ଏଇଠି ରହିଯାଇଛନ୍ତି, ଆଉ ଏ ମିଛୁଆ ଦେଶଟା ଭଲ ଲାଗୁନାହିଁ। ଅଯୋଧ୍ୟା ହନୁମାନ ଗାଦିକୁ ଫେରିଯିବେ। ପ୍ରସାଦ ସେବା କରି ଚେଲାମାନେ ଗୋଡ଼ତଳେ ପଡ଼ି ଗଡ଼ନ୍ତି। ସେମାନଙ୍କ ଉପରେ କୃପା କରି ଧୂଳିଆ ବାବା ରହିଯାଇଛନ୍ତି। ଏପରି ଘଟଣା 100 ଥର ହେଲାଣି। ମହନ୍ତଙ୍କର ଧନ ଦୌଲତ ଅମାପ, ଗାଈ ମଇଁଷି ପଲକୁ ପଲ, ଧାନ ଟଙ୍କାର ସୀମା ନାହିଁ, ଆୟ ଢେର। ଆୟ ମଧ୍ୟରୁ ଗୋଟିଏ ବିଶେଷ ଆୟ ଏହା ଯେ ଦେଶ ମଧ୍ୟରେ ମାଲି ମକଦ୍ଦମା ଉପସ୍ଥିତ ହେଲେ ମୁଦେଇ ମୁଦାଲା ଦୁଇ ପକ୍ଷ ପ୍ରଭୁଙ୍କ ପାଖରେ ମନାସିକିରି ଯାଆନ୍ତି। ମାମଲାର ଡିଗ୍ରୀ ହେଲେ କିଏ କେତେ ଟଙ୍କା ଦେବ, ପାଞ୍ଜିଆ ଲେଖି ରଖେ। ଯାହାର ମାମଲାର ଡିଗ୍ରୀ ହୁଏ ଜଣେ ସାଧୁଙ୍କୁ ପଠାଇ ତାଠାରୁ ଟଙ୍କା ଅସୁଲ କରାଯାଏ। ରାମ ସାହୁ ଶାମ ସାହୁ ଦୁଇ ଭାଇ, ଭାଇ ଭାଗ ବଣ୍ଟୁଆରା ପାଇଁ କଟକ ଅଦାଲତରେ ମୋକଦ୍ଦମା ଦାୟର ହେଲା। ରାମ ସାହୁ ପ୍ରଭୁଙ୍କ ଠାରେ ମନାସିଗଲା, ମାମଲା ଡିଗ୍ରୀ ହେଲେ କେତେ ଟଙ୍କା ଦେବ, ପାଞ୍ଜିଆ ପାଖରେ ଲେଖି ଦେଇଗଲା। ଶ୍ୟାମ ସାହୁ ଆସେ ନାହିଁ। ମହନ୍ତ କହନ୍ତି, ବୁଝ ବୁଝ, ଶ୍ୟାମ କ୍ୟାଁ ଅଇଲା ନାହିଁ। ଜଣେ ଚେଲା ବୁଝି ଆସି ଜଣାଇଲା, ପ୍ରଭୁ କଣ କହିବି, କହିବାକୁ ଡର ଲାଗୁଛି। ଆଜ୍ଞା, ଶ୍ୟାମାର ଏଡେ ବହପ, 5 ଜଣଙ୍କ ଆଗରେ ସାଫ ସାଫ ଫିଟେଇକିରି କହିଲା, କଳିକାଳରେ ମହନ୍ତଙ୍କର କରାମତ କାହିଁ ଯେ ମୁଁ ମନାସିବାକୁ ଯିବି। ମହନ୍ତ ସେତେବେଳେ ଗଞ୍ଜେଇ ଭିଡ଼ୁଥିଲେ, ରାଗରେ ଖୁବ୍ ବଳରେ ଚିଲମଟା ଭିଟି ନେଲେ, ଦପକିରି ଜଳି ଉଠିଲା। ମହନ୍ତ ଅଳ୍ପ ଅଳ୍ପ ଭକ୍ ଭକ୍ କରି ପାଟିରୁ ଧୂଆଁ ଛାଡ଼ୁଥାନ୍ତି। କଥାଟା ଚିପି ଚିପି କହିଲେ, ଦେଖ ଚେଲାମାନେ, ଆମେ ହୁକୁମ କରିବୁ, ଏଇ ଚିଲମନିଆ କଥା କହିବ। ଚେଲାମାନଙ୍କର ତ ଆନନ୍ଦର ସୀମା ନାହିଁ, ସେମାନଙ୍କର ଦୃଢ଼ ବିଶ୍ୱାସ, ମହନ୍ତଙ୍କର ଆଜ୍ଞା ମେଣ୍ଟଣ ହେବାର ନୁହେଁ। ସେଇଦିନ ମଧ୍ୟରେ ଦେଶଯାକ ହାଟ ହୋଇଗଲା। ଧୂଳିଆ ବାବାଙ୍କୁ ପ୍ରଭୁଙ୍କର ସ୍ୱପ୍ନ ହୋଇଛି, ସେ ସିଦ୍ଧ ପୁରୁଷ ହୋଇଗଲେଣି, ତାଙ୍କର ଗଞ୍ଜେଇ ଚିଲମ କଥା କହିବ। ଥୋକେ ଚେଲା ପ୍ରକାଶ କଲେ, ନାଇଁ ନାଇଁ ନାଇଁ, ଚିଲମ ନୁହଁ, ଚିଲମ ନିଆଁ କଥା କହୁଛନ୍ତି। 10 ଜଣଙ୍କୁ ଆଜ୍ଞା ହେଲା, ସେ ନିଜେ ଶୁଣି ଆସିଲା, ଆଉ ଯାଏ କାହିଁ। ତ ଆରଦିନ ସକାଳୁ ସଞ୍ଜ ଯାଏ 100 ଲୋକ ଧାଇଁଛନ୍ତି। କାହାକୁ ବେମାରୀ ଛାଡ଼ୁ ନାହିଁ, କାହାର ବଳଦ ହଜିଛି ମିଳୁନାହିଁ, କାହାର ମାମଲା ଦାୟର ହୋଇଛି ଡିଗ୍ରୀ ହେଉ, ଢେର ଢେର ତିରିଲା ପା ପୂଜା ପଠାଇଛନ୍ତି, ସେମାନଙ୍କର ପୁଅ ହେଉନାହିଁ, ଚିଲମ ପ୍ରଭୁ ବର ଦିଅନ୍ତୁ। ଲୋକେ ପାଦ ପୂଜା ଟଙ୍କା ଅଧୁଲି ସୁକି ମହନ୍ତଙ୍କର ପାଦ ତଳେ ଦେଇ ଅଧ୍ୟା ପଡ଼ିଛନ୍ତି। ମହନ୍ତ ମହାରାଜ ଆଜ୍ଞା ଦେଲେ, ଉଠ ଉଠ ବାବାମାନେ, ଆମେ କିଛି କହିବୁ ନାହିଁ। ଏଇ ଯେ ଆମ ଗଞ୍ଜେଇ ଚିଲମରେ ଅଗ୍ନି ଦେଖୁଛ, ସେଥିରେ ଧୂନି ସ୍ଥାପନା ହେବ, ସେଇ ଧୂନିରେ ଅଗ୍ନି ଦେବତା ବିଜେ କରିବେ, ସମସ୍ତଙ୍କର ଗୁହାରି ଶୁଣି ବର ଦେବେ। ଆସନ୍ତା ଅଗିରା ପୁନେଇ ଦିନ ଅଗ୍ନି ଦେବତା ସ୍ୱର୍ଗରୁ ବିଜେ ହୋଇ ପୃଥିବୀ ଭ୍ରମଣ କରିବେ, ଆମକୁ ସ୍ୱପ୍ନରେ ଆଜ୍ଞା କରିଛନ୍ତି, ଆମେ ଧୂନି ଥାପି ତାଙ୍କୁ ବିଜେ କରାଇ ରଖିବୁ, ଯାହାର ଯାହା ଗୁହାରି ଥିବ ପୂଜା ଦେଇ ଜଣେଇଲେ ତତ୍କ୍ଷଣାତ୍ ବର ମିଳିଯିବ। ପୂଜାର ବିଧାନ ସମସ୍ତଙ୍କୁ ଶୁଣାଇଦେଲେ। ଧୂନିରେ 108 ଆହୁତି ଦିଆଯିବ, ସେଥି ସକାଶେ ଖଣ୍ଡିଏ ନବବସ୍ତ୍ର, 5 ଘିଅ, 45 ଭୋଗ, 45 ପୁଷ୍ପ, ଗାଦି ପୂଜା, ଦକ୍ଷିଣା ଯାହାର ଯାହା ସଖ୍ୟ, କିନ୍ତୁ 5 କମ୍ ନୁହେଁ। ଅଗିରା ପୁନେଇ ଅଧରାତିରୁ ଧୂନି ପୂଜା ଆରମ୍ଭ ହେଲା। ଶ୍ରୋତା ବନ୍ଧୁ, ଏଇଠି ରଖୁଛୁ ବ୍ୟାସକବି ଫକୀରମୋହନ ସେନାପତିଙ୍କର ବହୁଚର୍ଚ୍ଚିତ ଗଳ୍ପ ଧୂଳିଆ ବାବାର ପ୍ରଥମ ଭାଗ। ଏହାର ଦ୍ୱିତୀୟ ତଥା ଅନ୍ତିମ ଭାଗ ଆପଣମାନେ ପରବର୍ତ୍ତୀ ଭିଡ଼ିଓରେ ଶୁଣିପାରିବେ। ଆପଣ ଯଦି ଆମର ଚ୍ୟାନେଲରେ ନୂଆ, ତେବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ। ହଁ ବନ୍ଧୁମାନେ, ଆପଣାର ଆପଣାର ସାଙ୍ଗସାଥିମାନଙ୍କ ଭିତରେ ଶ୍ରୁତି ସାହିତ୍ୟର ପ୍ରଚାର ପ୍ରସାର କରନ୍ତୁ, ଶେୟାର କରନ୍ତୁ। ରହିଲୁ, ଧନ୍ୟବାଦ, ନମସ୍କାର।